ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା, ଦୁର୍ଗା ପୂଜାକୁ ନବରାତ୍ରି ପୂଜା କାହିଁକି କୁହାଯାଏ ଆଉ ଦୁର୍ଗା ପୂଜାର ରହସ୍ୟ କ'ଣ? ବହୁତ ବର୍ଷ ତଳର କଥା। ମହିଷାସୁର ବୋଲି ଗୋଟେ ଅସୁର ଥିଲା। ତାର ଅଧା ଶରୀର ଅସୁର ଆଉ ଅଧା ଶରୀର ମହିଷୀର ଥିଲା। ମହିଷାସୁର ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ବର୍ଷ ଧରି ତପସ୍ୟା କରୁଥିଲା। ଦିନେ ବ୍ରହ୍ମା ପ୍ରସନ୍ନ ହୋଇ କହିଲେ, "ହେ ମହିଷାସୁର, ମୁଁ ତୁମ ତପସ୍ୟାରେ ପ୍ରସନ୍ନ। ତମେ କ'ଣ ବର ମାଗୁଛ ମାଗ, ମୁଁ ଦେବି।" ଏହି କଥା ଶୁଣି ମହିଷାସୁର କହିଲା, "ହେ ପ୍ରଭୁ, ମୋତେ ଏମିତି ବର ଦିଅ ଯେ ଏହି ତିନି ଲୋକରେ ଦେବତା କି ମନୁଷ୍ୟ କେହି ବି ମୋତେ ମାରିପାରିବେ ନାହିଁ।" ଏହା ଶୁଣି ବ୍ରହ୍ମା ତଥାସ୍ତୁ ବୋଲି କହିଦେଲେ। ମହିଷାସୁର ବହୁତ ଅତ୍ୟାଚାରୀ ଥିଲା। ଦୟା ମାୟା ବୋଲି ତା ମନରେ କିଛି ବି ନଥିଲା। ବର ପାଇ ମହିଷାସୁର ଦେବତାମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ଇନ୍ଦ୍ରଙ୍କୁ ପରାସ୍ତ କରି ଯୁଦ୍ଧରେ ଜିତିଲା। ଇନ୍ଦ୍ରଙ୍କ ସିଂହାସନକୁ ମଧ୍ୟ ସେ ତା ଅଧୀନରେ କରିନେଲା। ସବୁ ଦେବତାମାନେ ମହିଷାସୁରର ଅତ୍ୟାଚାର ଦେଖି ମର୍ମାହତ ହୋଇପଡ଼ିଲେ। ଦିନେ ସମସ୍ତ ଦେବତାମାନେ ମିଶି ତ୍ରିଦେବଙ୍କ ନିକଟକୁ ଗଲେ। ମହିଷାସୁରର ବିନାଶ କିପରି ହେବ, ସେ ବିଷୟରେ ଆଲୋଚନା କଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତ୍ରିଦେବ ମିଶି ତାଙ୍କର ସମସ୍ତ ଶକ୍ତିକୁ ପ୍ରୟୋଗ କରି ଗୋଟେ ଅପୂର୍ବ ସୁନ୍ଦରୀ ଦେବୀଟିଏ ନିର୍ମାଣ କଲେ। ସେହି ଦେବୀଙ୍କର ନାମ ଦେବୀ ଦୁର୍ଗା ରଖାଗଲା। ସମସ୍ତ ଦେବତାମାନେ ଦେବୀ ଦୁର୍ଗାଙ୍କୁ ନିଜ ନିଜର ସବୁ ଅସ୍ତ୍ର ପ୍ରଦାନ କଲେ। ସମସ୍ତ ଅସ୍ତ୍ରଶସ୍ତ୍ରକୁ ଧରି ମା ଦୁର୍ଗା ବାହାରି ପଡ଼ିଲେ ମହିଷାସୁରକୁ ମାରିବା ପାଇଁ। ଦେବୀ ଦୁର୍ଗା ମହିଷାସୁରକୁ ମାରିବା ପାଇଁ ଆସୁଛନ୍ତି ବୋଲି ମହିଷାସୁର ଜାଣିପାରିଲା। ଜାଣିବା ପରେ ସେ ଦୁର୍ଗାଙ୍କୁ ଦେଖା କରିବା ପାଇଁ ମହିଷାସୁର ବ୍ୟାକୁଳ ହୋଇଗଲା। ମହିଷାସୁର ଦୁର୍ଗାଙ୍କୁ ଦେଖିବା ମାତ୍ରେ ବିବାହ କରିବା ପାଇଁ ନିମନ୍ତ୍ରଣ କଲା। ଏହା ଶୁଣି ମା ଦୁର୍ଗା କହିଲେ, "ହେ ଅସୁର ସମ୍ରାଟ, ମୋ ସାଙ୍ଗରେ ଯୁଦ୍ଧ କରି ମୋତେ ଯଦି ଯୁଦ୍ଧରେ ପରାସ୍ତ କରିଦେଲ, ତାହେଲେ ମୁଁ ତୁମକୁ ବିବାହ କରିବି।" ଏହା ଶୁଣି ମହିଷାସୁର ଯୁଦ୍ଧ କରିବା ପାଇଁ ରାଜି ହେଇଗଲା। ସେଇଠୁ ଯୁଦ୍ଧ ଆରମ୍ଭ ହେଲା ମା ଦୁର୍ଗା ଏବଂ ମହିଷାସୁରର। ହେଲେ ମହିଷାସୁର ଏତେ ଅପୂର୍ବ ସୁନ୍ଦରୀ ନାରୀକୁ ଦେଖି ମୋହମାୟାର ଅଧୀନ ହୋଇ ତାର ବୁଦ୍ଧି ଭ୍ରଷ୍ଟ ହେଇସାରିଥିଲା। ଦେବୀ ଦୁର୍ଗା ଆଉ ମହିଷାସୁର ମଧ୍ୟରେ 9 ଦିନ 9 ରାତି ଯୁଦ୍ଧ ଲାଗି ରହିଥିଲା। ମା ଦୁର୍ଗା ଆଦିଶକ୍ତିର ଅବତାର ଥିଲେ, ତେଣୁ ସେ ମହିଷାସୁରର ସବୁ ଅସ୍ତ୍ର ପ୍ରହାରକୁ ନଷ୍ଟ କରିଦେଉଥିଲେ। 10 ନମ୍ବର ଦିନରେ ଦେବୀ ମହିଷାସୁରକୁ ବଧ କରିଦେଲେ ଆଉ ତିନି ଲୋକକୁ ମହିଷାସୁର କବଳରୁ ଉଦ୍ଧାର ମଧ୍ୟ କଲେ। ତେଣୁ ସବୁ ଦେବତାଗଣ ଖୁସି ହୋଇ ଦେବୀଙ୍କ ଉପରେ ଫୁଲର ବର୍ଷା କଲେ। ଏହି ଦେବୀଙ୍କୁ ସାରା ଦୁନିଆ ଆଦିଶକ୍ତି ମା ଦୁର୍ଗାଙ୍କ ନାମରେ ଜାଣନ୍ତି। ମା ଦୁର୍ଗା ଏବଂ ମହିଷାସୁର ମଧ୍ୟରେ ଯୁଦ୍ଧ ହେଇଥିବା 9 ଦିନ 9 ରାତିକୁ ନବରାତ୍ରି କୁହାଯାଏ। ସେହି ଦିନଠାରୁ ହିନ୍ଦୁ ଧର୍ମରେ ନବରାତ୍ରି ପାଳନ କରାଯାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।